ହ୍ୟାଲୋ ଶ୍ରୋତା ବନ୍ଧୁ, ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ପୁନଃ ସ୍ୱାଗତ ଏବଂ ଅଭିନନ୍ଦନ। ଯେଉଁ ନାରୀ ଏ ସମାଜର କର୍ଣ୍ଣଧାର, ପରିବାରର ପ୍ରାଣକେନ୍ଦ୍ର ଏବଂ ମେରୁଦଣ୍ଡ, ସେହି ନାରୀକୁ ନେଇ ମୋର ଆଜିର ଏ କବିତା। କବିତାଟିର ଶୀର୍ଷକ ହେଲା ନାରୀ ଏକ ଫୁଲଟିଏ। ନାରୀ ଏକ ଫୁଲଟିଏ। ନାରୀ କଣ୍ଟକିତ ବୃନ୍ତରେ ଥିବା ଏକ କୋମଳ ଫୁଲଟିଏ। ନାରୀ କଣ୍ଟକିତ ବୃନ୍ତରେ ଥିବା ଏକ କୋମଳ ଫୁଲଟିଏ, ଘନ ଅନ୍ଧକାରରେ ବାଟ ଦେଖାଉଥିବା ଆଲୋକର ଏକ ଝୁଲଟିଏ। ଘନ ଅନ୍ଧକାରରେ ବାଟ ଦେଖାଉଥିବା ଆଲୋକର ଏକ ଝୁଲଟିଏ। ଲିଭି ଲିଭି ଆସୁଥିବା ତୁଳସୀ ଚଉରା ମୂଳର ଏକ ସଞ୍ଜବତୀଟିଏ। ଲିଭି ଲିଭି ଆସୁଥିବା ତୁଳସୀ ଚଉରା ମୂଳର ଏକ ସଞ୍ଜବତୀଟିଏ। କାମନା ଜୁଇରେ ଜଳୁଥିବା ଦରପୋଡ଼ା ଅଙ୍ଗାରର ଏକ ସ୍ଥିତିଟିଏ। ସମ୍ପର୍କକୁ ଯୋଡ଼ି ରଖିଥିବା ଏକ ଦରଭଙ୍ଗା ସେତୁଟିଏ। ମମତାର ଜାଲ ବୁଣୁଥିବା ବୁଢ଼ିଆଣୀର ଏକ ତନ୍ତୁଟିଏ। ଜୀବନର ଅର୍ଗଳିରେ ଚାଲୁଥିବା ଏକ କ୍ଳାନ୍ତ ପଥିକଟିଏ। ଲହୁ ଲୁହକୁ ଏକାକାର କରି ପିଉଥିବା କର୍ମ କରିବାର ଏକ ଯନ୍ତ୍ରଟିଏ। ସକାଳୁ ସଞ୍ଜ ଯାଏ ମରି ମରି ଜିଉଁଥିବା ଏକ ଦେବୀଟିଏ। ସକାଳୁ ସଞ୍ଜ ଯାଏ ମରି ମରି ଜିଉଁଥିବା ଏକ ଦେବୀଟିଏ। ମହଣ ମହଣ ଦୁଃଖର ବୋଝ ବହି, ମହଣ ମହଣ ଦୁଃଖର ବୋଝ ବହି ଜୀବନ ପଥରେ ବହିବାର ଏକ ନଦୀଟିଏ। ମହଣ ମହଣ ଦୁଃଖର ବୋଝ ବହି ଜୀବନ ପଥରେ ବହିବାର ଏକ ନଦୀଟିଏ। ଏ ଥିଲା ମୋର ନାରୀକି ନେଇ ଏକ କବିତା। ରହୁଛି, ଜୟ ଜଗନ୍ନାଥ। ଆପଣମାନଙ୍କୁ କବିତାଟି ଭଲ ଲାଗିଲେ ଚ୍ୟାନେଲଟିକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ ବୋଲି ମୋର ଆପଣମାନଙ୍କୁ ଅନୁରୋଧ। ପୁନର୍ବାର ଆପଣମାନଙ୍କୁ ଧନ୍ୟବାଦ। ଜୟ ଜଗନ୍ନାଥ, ଭାରତ ମାତା କି ଜୟ।